ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ। ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ହାକିମ ବନ୍ଦ କରାଇ ନଥିଲେ ବକ୍ତୃତା ବରାବର ଚାଲିଥାନ୍ତା। ହାକିମଙ୍କ ହୁକୁମ ଅନୁସାରେ ସେରସ୍ତାଦାର ରୋବକାରୀ ଲେଖି ପ୍ରକାଶ କଲେ। ସେହି ରୋବକାରୀଟା 12 ଫର୍ଦ୍ଦ କାଗଜରେ ଲେଖାଗଲା। ରୋବକାରୀ ଲେଖାଯାଇ ପ୍ରକାଶ ହେବାକୁ 3 ଦିନ ଲାଗିଲା। ଆମ୍ଭେମାନେ ସେହି ରୋବକାରୀର 100 ମୋହର ନକଲ ହାସଲ କରିଛୁ। ମାତ୍ର ଆମ୍ଭେମାନେ ସମସ୍ତ କଥା ସଂକ୍ଷେପରେ ବୋଲି ଆସୁଥିବାରୁ ସେହି ରୋବକାରୀର ଯେତିକି କଥା ପ୍ରକାଶ କଲେ ପାଠକ ମକଦ୍ଦମାର ସମସ୍ତ ହାଲ ବୁଝିପାରିବେ, ଆମ୍ଭେମାନେ ତେତିକି ସାର ଅଂଶ ମାତ୍ର ପ୍ରକାଶ କରୁଛୁ। ରୋବକାରୀ କଚେରୀ ଅଦାଲତ ଓ ଫୌଜଦାରୀ ସେସନ ଜଜ୍ କୋର୍ଟ, ଇଜଲାସ, H.R. ଜେକ୍ସନ ସ୍କୋୟାର, ସେସନ ଜଜ୍ ମିଲିକିୟତ, ଶ୍ରୀଯୁକ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବାହାଦୁର, ଓଡ଼ିଶା ଖଣ୍ଡ, ଜିଲ୍ଲା କଟକ। ସରକାର ବାହାଦୁର, ମୁଦେଇ ବନାମ ରାମଚନ୍ଦ୍ର ମଙ୍ଗରାଜ, ସା ଗୋବିନ୍ଦପୁର, ପ୍ର ଅସୁରେଶ୍ୱର, ଜିଲ୍ଲା କଟକ, ମୁଦାଲା। ସାରିଆ ନାମକ ଗୋଟିଏ ତନ୍ତିଆଣୀ ସ୍ତ୍ରୀକୁ ହତ୍ୟା କରିଥିବା ଏବଂ ତାହା ଘରର ଆସବାବ ଲୁଟତରାଜ କରିନେଇଥିବାର ମାମଲା। ନଥିର ସମସ୍ତ କାଗଜାତ ଏବଂ ପକ୍ଷମାନଙ୍କର ସମସ୍ତ କଥା ଓକିଲମାନଙ୍କର ଜବାବ ସୁଆଲ ଦୃଷ୍ଟି ଏବଂ ଶ୍ରବଣରେ ଆସିଲା ଉତ୍ତାରେ ଜଣାଗଲା କି ଏହି ମକଦ୍ଦମା ପୋଲିସ ଚାଲାଣି ଅଟେ। ଜିଲ୍ଲାର ମାଜିଷ୍ଟ୍ରେଟ ସାହେବ ଆସାମୀ ଉପରେ ନରହତ୍ୟା ଅଭିଯୋଗ କରି ଏହି ମକଦ୍ଦମା ସେସନ ସମ୍ପ୍ରୋଧ କରିଅଛନ୍ତି। ଆସାମୀର ଦୋଷ ସାବ୍ୟସ୍ତ କରାଇବା ନିମନ୍ତେ ପୋଲିସ 8 ଜଣ ସାକ୍ଷୀର ଜବାନବନ୍ଦୀ କରାଇଛି। ଆମ୍ଭେ ସାକ୍ଷୀମାନଙ୍କୁ ଅତି ସତର୍କତା ଏବଂ ମନୋଯୋଗ ସହିତ ପରୀକ୍ଷା କରିଛୁ ଏବଂ ଉଭୟ ପକ୍ଷ ଓକିଲମାନଙ୍କ ବକ୍ତୃତା ଶ୍ରବଣ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛୁ କି ଆସାମୀ ପୋଲିସ କଥିତ ମତେ ବାଉଁଶ ଠେଙ୍ଗାରେ ପ୍ରହାର କରି ସାରିଆକୁ ବଧ କରି ନାହିଁ। ଦୀର୍ଘକାଳ ଉପବାସ ଏବଂ ମନକଷ୍ଟ ତାହାର ମୃତ୍ୟୁର କାରଣ ଅଟେ। ଆମ୍ଭର ଏପରି ବିଶ୍ୱାସ କରିବାର ହେତୁ ଏହିକି ପ୍ରଥମ ନରହତ୍ୟା ମକଦ୍ଦମାର ପ୍ରଧାନ ସାକ୍ଷୀ ସିଭିଲ ସର୍ଜନ ସୁସ୍ପଷ୍ଟ ରୂପେ ପ୍ରକାଶ କରିଅଛନ୍ତି କି ଲାଶ ଦେହରେ କୌଣସି ପ୍ରକାର ଆଘାତର ଚିହ୍ନ ନଥିଲା। ଆମ୍ଭେ ସାକ୍ଷୀମାନଙ୍କ ଦ୍ୱାରା ଯଥେଷ୍ଟ ପ୍ରମାଣ ପାଇଛୁ ଯେ ଏହି ମକଦ୍ଦମାଟି ସମ୍ପୂର୍ଣ୍ଣ ରୂପେ ଗଠିତ ଅଟେ। ଆମ୍ଭର ବିଶ୍ୱାସ ପ୍ରଥମ ରିପୋର୍ଟକାରୀ ଗୋବରା ଜେନା ଚୌକିଦାର ସୂତ୍ରପାତକାରୀ ଅଟେ। ତାହାର ପ୍ରଥମ ରିପୋର୍ଟ ସହିତ ଶେଷ ଜବାନବନ୍ଦୀ ମିଳାଇ ଦେଖିଲେ ସ୍ପଷ୍ଟ ଜଣାଯାଏ ସେ ମିଥ୍ୟାକୁ ସତ୍ୟ ରୂପେ ପ୍ରତିପନ୍ନ କରାଇବା ନିମନ୍ତେ ଯଥେଷ୍ଟ ଚେଷ୍ଟା କରି ଅଦାଲତର କୂଟ ପ୍ରଶ୍ନରେ ଆତ୍ମରକ୍ଷା କରିବାକୁ ଅସମର୍ଥ ହୋଇଅଛି। ମକଦ୍ଦମାର ଚାକ୍ଷୁଷ ସାକ୍ଷୀ ବନା ଜେନା ଏବଂ ଧକେଇ ଜେନା, ଯେଉଁମାନେ କି ଆସାମୀ ବାଉଁଶ ବାଡ଼ିରେ ସାରିଆକୁ ମାରି ପକାଇଥିବାର ବୟାନ କରନ୍ତି, ସେମାନେ ଚୌକିଦାରର ଆତ୍ମୀୟ। ସେମାନଙ୍କ ଘର ଆସାମୀ ଘରଠାରୁ 2 କ୍ରୋଶ ଦୂର। ଅର୍ଦ୍ଧରାତ୍ରି ସମୟରେ ଜାଗରିତ ହୋଇ ଆସାମୀର କାର୍ଯ୍ୟମାନ ଦେଖିବା ନିମନ୍ତେ ଅସମ୍ଭବ। ପୋଲିସ ମାମଲା ଉଜୁ ସ୍ଥାନର ଯେଉଁ ନକ୍ସା ଦାଖଲ କରିଅଛି, ସେଥିରୁ ସ୍ପଷ୍ଟ ଜଣାଯାଏ ଆସାମୀ ଯେଉଁ ସ୍ଥାନରେ ଠିଆ ହୋଇ ସାରିଆକୁ ବଧ କରିବାର କଥିତ ହୁଏ ଏବଂ ଆଉ ସାକ୍ଷୀମାନେ ଯେଉଁ ସ୍ଥାନରେ ଠିଆ ହୋଇଥିବାର ପ୍ରକାଶ କରନ୍ତି, ତହିଁ ମଧ୍ୟରେ 3 ପରସ୍ତ ଘର ବ୍ୟବଧାନ। ସୁତରାଂ ଦୃଷ୍ଟିରେଖା ଭେଦ କରି ଗଳିବା ନିମନ୍ତେ ଅସମ୍ଭବ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଘଟଣା ଏବଂ କୂଟ ପ୍ରଶ୍ନରେ ସାକ୍ଷୀମାନଙ୍କର ବିଶୃଙ୍ଖଳ ଜବାବ ଦ୍ୱାରା ଏମାନଙ୍କୁ ଅବିଶ୍ୱାସ କରିବାର ଯଥେଷ୍ଟ କାରଣ ବିଦ୍ୟମାନ ରହିଅଛି। ଏହି ହତଭାଗ୍ୟମାନେ ସରଳ ଗ୍ରାମ୍ୟ ଲୋକ ଥିବା ଯୋଗୁଁ ଅନ୍ୟ ଲୋକର କୁମନ୍ତ୍ରଣାରେ ପ୍ରତାରିତ ହୋଇ କିପରି କାର୍ଯ୍ୟ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି, ସେଥିର ଭୀଷଣତ୍ୱ ହୃଦୟଙ୍ଗମ କରିବାକୁ ସେମାନେ ଅକ୍ଷମ ଏବଂ ଗୋବରା ଜେନା କୂଟ ପରୀକ୍ଷାରେ ବାରମ୍ବାର ମିଥ୍ୟା କଥା କହୁଥିବାର ପ୍ରକାଶ ପାଇଛି। ଅତଏବ ଆମ୍ଭେ ତାହାକୁ ଫୌଜଦାରୀ ସମ୍ପ୍ରୋଧ କଲୁ। ଆସାମୀର ପୂର୍ବ ଦୁଶ୍ଚରିତ୍ରତା ପ୍ରମାଣ କରିବା ସକାଶେ ପୋଲିସ କେତେଜଣ ସାକ୍ଷୀର ଜବାନବନ୍ଦୀ କରାଇଛି। କିନ୍ତୁ ତଦ୍ୱାରା ଆମ୍ଭେ ଏହି ପ୍ରମାଣ ପାଇଅଛୁ କି ଆସାମୀ ଅନ୍ୟ ଲୋକର ସମ୍ପତ୍ତି ହରଣ କରିବା ସକାଶେ କୁଟିଳ ବୁଦ୍ଧି ପ୍ରୟୋଗ କରିବା ବିଷୟରେ ନିପୁଣ ଅଟେ।
ମାତ୍ର କାହାରି ପ୍ରତି ଦୋଷଯୁକ୍ତ ବଳ ପ୍ରକାଶ କରିବାର ପ୍ରମାଣ ନାହିଁ। ସୁତରାଂ ଏପରି ଲୋକ ଦ୍ୱାରା ନରହତ୍ୟା ଘଟଣା ହେବା ଅସମ୍ଭବ ଅଟେ ଏବଂ ହତ୍ୟା କରିବାର କୌଣସି କାରଣ ମଧ୍ୟ ଦେଖୁନାହୁଁ। ମୃତ ସାରିଆ ବା ଭଗୀ ଚନ୍ଦର ପାନିଆ, ଡୁଙ୍ଗି, ନାରାଜ, ଚରଖି, ତନ୍ତି ବୁଣାର ସରସଞ୍ଜାମ ଏବଂ କଂସା, ଢାଳ ପ୍ରଭୃତି ଗୃହର ବ୍ୟବହାର୍ଯ୍ୟ ଦ୍ରବ୍ୟ ପୋଲିସ ଆସାମୀ ଘରୁ ବରାମଦ କରିଛି। ମାତ୍ର ଆସାମୀ ସିଭିଲ କୋର୍ଟରେ ଯେଉଁ ତାଲିକା ଦାଖଲ କଲେ ସେଥିରୁ ଜଣାଯାଏ ଯେ ଭଗୀଚନ୍ଦ୍ର 6 ମାଣ 8 ଗୁଣ୍ଠ ଜମି ଆସାମୀଠାରେ କଟବନ୍ଧକ ରଖିଥିଲା। ସେହି ମାମଲାର ଅଦାଲତ ଖର୍ଚ୍ଚ ଆଦାୟ ଜମିଲାକୁ ଆସାମୀ ନିଲାମ ସୂତ୍ରେ ସେସବୁ ଖରିଦ କରି ନେଇଅଛି। ଅବଶ୍ୟ ସ୍ୱୀକାର କରିବାର ଯଥେଷ୍ଟ କାରଣ ବିଦ୍ୟମାନ ଅଛି ଯେ ସେହି କଟକବଲା ନାଲିସ ନିଲାମ ସମସ୍ତ ପ୍ରତାରଣାପୂର୍ଣ୍ଣ। ମାତ୍ର ଉପସ୍ଥିତ ମକଦ୍ଦମାରେ ସେ ସମସ୍ତ ବିଷୟ ବିବେଚ୍ୟ ନୁହେଁ। ଆସାମୀ ଭଗୀଚନ୍ଦର 6 ମାଣ 8 ଗୁଣ୍ଠ ନିଷ୍କର ଭୂମି ଏବଂ ତାହାର ସର୍ବସ୍ୱ ହରଣ କରିବାରୁ ସେହି ଦୁଃଖରେ ଭଗୀଚନ୍ଦ ପାଗଳ ହୋଇଯାଇଥିବା, ସାରିଆ ଅନାହାରରେ ପ୍ରାଣତ୍ୟାଗ କରିଥିବା ଆମ୍ଭେ ବିଶ୍ୱାସ କରୁ। ମାତ୍ର ସେଥିପାଇଁ ଆସାମୀକୁ ନରହତ୍ୟା ଅପରାଧରେ ଅପରାଧୀ କରାଯାଇ ନ ପାରେ। ଆସାମୀ ଅଗଣା ମଧ୍ୟରୁ ନେତ ନାମକ ଏକରାଶ ଧଳା ରଙ୍ଗର ଗାଈ ପୋଲିସ ବରାମଦ କରିଅଛି। ଗାଈ ଭଗୀଚନ୍ଦର ଥିବା ପକ୍ଷମାନେ ସ୍ୱୀକାର କରୁଛନ୍ତି। ଆସାମୀ ପ୍ରକାଶ କରି ତାହାର ମକଦ୍ଦମା ଖର୍ଚ୍ଚ ଆଦାୟ ନିମନ୍ତେ ଅଦାଲତର ପିଆଦା ନିଲାମ କରିବାରୁ ପ୍ରକାଶ୍ୟ ନିଲାମରେ ସେ ତାହା ଖରିଦ କରିଅଛି। ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ, କାରଣ ସିଭିଲ କୋର୍ଟ ଦସ୍ତଖତ ମୋହରଯୁକ୍ତ ନିଲାମୀ ଫର୍ଦ୍ଦ ଆମ୍ଭ ସାକ୍ଷାତରେ ଉପସ୍ଥିତ କରାଯାଇଅଛି। ସେଥିରେ ନେତ ଗାଈର ଉଲ୍ଲେଖ ନାହିଁ। ଆମେ ଯଥେଷ୍ଟ ପ୍ରମାଣ ପାଇଛୁ ଯେ ଆସାମୀ ଶଠତା ପ୍ରତାରଣା ଦ୍ୱାରା ପର ସମ୍ପତ୍ତି ଆତ୍ମସାତ କରିବା ବିଷୟରେ ଖୁବ୍ ନିପୁଣ ଅଟେ। ସେ ଜଣେ ସାମାନ୍ୟ ଲୋକ ଥିଲା। ଅସତ୍ ଉପାୟ ଅବଲମ୍ବନ ଦ୍ୱାରା ଅନେକ ଉପାର୍ଜନ କରିଛି ଏବଂ ସେ ଗ୍ରାମର ଜମିଦାର ଏବଂ କ୍ଷମତାଶାଳୀ ଥିବାରୁ ଏବଂ ଭଗୀଚନ୍ଦକୁ ଦୁର୍ବଳ ଏବଂ ପ୍ରତିକାର କରିବାକୁ ଅକ୍ଷମ ଜ୍ଞାନ କରି ସ୍ୱାଭାବିକ ଲୋଭରିପୋ ଦ୍ୱାରା ଚାଳିତ ହୋଇ ଉଲ୍ଲିଖିତ ଗାଈକୁ ଆତ୍ମସାତ କରିଅଛି। ଏହା ସମସ୍ତ କାରଣ ଦୃଷ୍ଟିରେ ହୁକୁମ ହେଲା କି ଆସାମୀ ରାମଚନ୍ଦ୍ର ମଙ୍ଗରାଜକୁ ନରହତ୍ୟା ଅପରାଧରୁ ମୁକ୍ତି ଦିଆଯାଇ ନେତ ନାମକ ଗାଈକୁ ଆତ୍ମସାତ କରିଥିବା ଅପରାଧରେ କଠିନ ପରିଶ୍ରମ ସହିତ 6 ମାସ କାରାଦଣ୍ଡ ଏବଂ 500 ଟଙ୍କା ଜରିମାନା କରାଯାଉ। ଜରିମାନା ଅସୁଲ ନ ହେଲେ ଅତିରିକ୍ତ 3 ମାସ କାରାରୁଦ୍ଧ ରଖାଯାଉ। ଇତି ମେ ମାସ 17 ତାରିଖ ସନ 1832 ମସିହା। H.R. ଜ୍ୟାକ୍ସନ ସେସନ ଜଜ୍। କଚେରୀ ଶେଷ ହେଲାଣି। ଜଜ୍ ସାହେବଙ୍କ ବଗି ଚାଲିଗଲାଣି। 4 ଜଣ ବରକନ୍ଦାଜ ଜଣେ ଆସାମୀକୁ ହାତକଡ଼ି ଦେଇ ନାଜରଖାନାରୁ ଜେଲ ୱାରେଣ୍ଟ ଧରି ବାହାରିଲେ। ଓକିଲ ରାମ ଲାଲା କଚେରୀ ଆଗ ବରଗଛ ମୂଳରେ ବସିଥିଲେ। ଆସାମୀ ଉପରେ ତାଙ୍କର ଦୃଷ୍ଟି ପଡ଼ିଯିବାରୁ ସେ ଦୂରରୁ ଡାକିଦେଲେ, ଦେଖନ୍ତୁ ମଙ୍ଗରାଜେ, ଆଜି ଆପଣଙ୍କ ସକାଶେ ସାହେବଙ୍କ ଆଗରେ କିପରି ଲଢ଼ିଲି ଦେଖିଲେ ତ? ଫାଶିରୁ ଖଲାସ କରାଇଦେଲି। କିଛି ପରବାୟ କରିବେ ନାହିଁ। ବେଧଡ଼କ ଜେଲଖାନାକୁ ଚାଲିଯାଆନ୍ତୁ। ମାଠିଆଏ ତେଲ ପେଡ଼ିଥିବେ କି ନାହିଁ ସୁପ୍ରିମକୋର୍ଟରେ ଅପିଲ କରି ଖଲାସ କରାଇଦେବି। ଆମ୍ଭେମାନେ ନିଶ୍ଚିତ ସମ୍ବାଦ ପାଇଅଛୁ ଅପିଲ ବିଷୟରେ କୌଣସି ଯତ୍ନ କରାଯାଇ ନାହିଁ। ପରିଚ୍ଛେଦ 22। ଗୋପୀ ସାହୁ ଦୋକାନ ଘରେ। ବିରୂପା ନଦୀକୂଳ, ଗୋପାଳପୁର ଘାଟ, ଏହିଟି କଟକ ଯିବାର ଦାଣ୍ଡ। ଲୋକମାନେ ଏହିଠାରେ ପାରି ହୁଅନ୍ତି। ଆଗେ ଗୋପାଳପୁର ଗ୍ରାମ ଏହିଠାରେ ଥିଲା। ଗଲା 8 ଅଙ୍କ ଭୋଦୁଅ ଅଷ୍ଟମୀ ବଡ଼ ବଢ଼ିରେ ଭାସି ଯାଇଅଛି। ଗ୍ରାମ ଗଲାଣି, ନାମ ଯାଇନାହିଁ। ତୁଠ ଉପରେ ଗୋଟିଏ ଭାରି ବଡ଼ ବରଗଛ। ଗଛ ମୂଳରେ ଗୋପୀ ସାହୁର ଦୋକାନ ଘର। ଘରଟି 7 ପାଞ୍ଚ। ସେଥିମଧ୍ୟରେ ଅଧକରେ ଗୋଟିଏ କୋଠରୀ, ଅଧେ ମେଲା। ଆଗରେ 2 ହାତ ପିଣ୍ଡା। ଦୈବ ଦୁର୍ବଳେ କେହି ବାଟୋଇ ରହିଗଲେ ମେଲା ଘରେ ରୋଷେଇ କରନ୍ତି। ଗୋପୀ ବୁଢ଼ା ହୋଇଗଲାଣି। ବିଲବାଡ଼ିକି ଆଉ ପାରେ ନାହିଁ। ଗଲା ଅଙ୍କରେ ବୁଢ଼ୀ ଚାଲିଗଲା ଦିନରୁ
ତା ଅଣ୍ଟା ବସିଗଲାଣି। ପୁଅମାନେ ମଧ୍ୟ ବୁଢ଼ାକୁ ଧନ୍ଦାରେ ପକାନ୍ତି ନାହିଁ। ଗୋପୀ ତୁଚ୍ଛା ବସିଲା ଲୋକ ନୁହେଁ। ବସିବା ଠାରୁ ଘଷିବା ଭଲ। ବରଷେ ହେଲା ଫନ୍ଦାଟିଏ ଫାନ୍ଦିଛି। ଦିନ ପହରକ ବେଳେ 4ଟା ମୋହରେ ଦେଇ ଦୋକାନକୁ ଆସେ। ସଞ୍ଜବେଳେ ଦୋକାନ ଘରେ ଲମ୍ବା ନଳି କୋଲପଟାଏ ପକାଇ ଘରକୁ ଚାଲିଯାଏ। ଦୋକାନଠାରୁ ଘର ଅଧେ କୋଶ ଛଡ଼ା। ଦୋକାନରେ ଚାଉଳ, ଡାଲି, ଲୁଣ, ଚୁଡ଼ା, ଧୂଆଁପତ୍ର ରଖିଥାଏ। ସଞ୍ଜବେଳେ ଘରକୁ ଯିବାବେଳେ ପସରା ସବୁ ଗୋଟେଇ ଟୋକେଇରେ ଭରତି କରି ଘରକୁ ଘେନିଯାଏ। ଗୋପୀ ଗାଁ ଲୋକଙ୍କ ପାଖରେ କହେ ସେ ଏଣିକି ବଡ଼ ସାହାଖର୍ଚ୍ଚୀ ହୋଇ ପଡ଼ିଲାଣି। ସଞ୍ଜବେଳେ ସୋରିଷେ ସୋରିଷେ ଆପୁ ନ ଖାଇଲେ ରାତିରେ ନିଦ ହୁଏ ନାହିଁ। ଆପୁ ଖାଇସାରି ଚୁଡ଼ା ଗୁଣ୍ଡ 2ଟା କିମ୍ବା ମୁଢ଼ି ଗୁଣ୍ଡ 2ଟା ପାଟିରେ ନ ପକାଇଲେ ନୁହେଁ। ଧୂଆଁ ଅଭ୍ୟାସ ତ ଅଛି, ହେଲେ ଖର୍ଚ୍ଚ ନିଜ ଅର୍ଜନରୁ ଚଳାଏ। ପୁଅମାନେ ଦୋକାନ କରିବା ସକାଶେ ଯେ ଆଠଣିଟିଏ ଦେଇଥିଲେ, ସେଥିରୁ ଯେ ପଇସାଏ ଅଧଲାଏ ବାହାରେ, ସେଥିରେ ଚଳିଯାଏ। ପାଣ୍ଠିରେ ହାତ ଲାଗେ ନାହିଁ। ଅଶିଣ ମାସିଆ ଦିନ। ଦିନଯାକ ମେଘଟା ଘୋଡ଼େଇଛି। 2-3 ଅସରା ପାଣି ମଧ୍ୟ ହେଇଗଲାଣି। ବର୍ଷା ପଡ଼ି ଟପର ଟପର। ବାଟଟା କାଦୁଅରେ ଚପର ଚପର। ବାଟୋଇ କେହି ନାହାନ୍ତି। ବେଳ ଆହୁରି ଦଣ୍ଡେ ଅଛି। ମାତ୍ର ମେଘ ଘୋଟିଥିବାରୁ ଅନ୍ଧାର ହୋଇ ଆସିଲା ପରି ଜଣାଯାଉଛି। ଗୋପୀ ଦୋକାନକୁ ଅନେଇ କହିଲା, ଆଜି ସକାଳୁ କାହା ମୁହଁ ଚାହିଁଥିଲି। ଅଧଲାଟିକର ଧୂଆଁପତ୍ର ମଧ୍ୟ ସରିଲା ନାହିଁ। ଗୋପୀ ଦୋକାନକୁ ଗୋଟିଏ ଟୋକେଇରେ ପୁରାଇ ଗାମୁଛା ମୁଣ୍ଡରେ ବାନ୍ଧି ପିଣ୍ଡାରେ ବସିଲା। ଆକାଶକୁ ଅନାଇ ଆପେ ଆପେ କହିଲା, ବେଳ ବୁଡ଼ି ନାହିଁ। ନଦୀଘାଟକୁ ଅନାଇ ଅଛି। କେହି ବାଟୋଇ ପାରି ହୋଇ ଆସିବ ପରା। ନଦୀ ତୁଠକୁ ଏକ ଧ୍ୟାନରେ ଅନାଇ ଭଜନ ଆରମ୍ଭ କରିଛି। ଦିନ ଗଲାଟିରେ ସରି, ବୃଥା କାଳ କାଟିଦେଲି ନ ଭଜି ଶ୍ରୀହରି। ବହି ଯାଉଅଛି ଆୟୁ ନଦୀ ସ୍ରୋତ ପରି, ପଡ଼ିଲେ କାଳ ସାଗରରେ ନ ଆସିବ ଫେରି। ବିଷୟରେ ମତ୍ତ ହୋଇ ଦିବସ ସର୍ବରି, ଆପଣାର ନିଜ ଧାମ ରହିଛି ପାଶୋରି। ଦିନ ଜନେ ଦୟାକର ଦୟାମୟ ହରି, ନିରନ୍ତର ତୁମ୍ଭ ନାମ ଥିବି ହୃଦେ ଧରି। ଏ ଦୋକାନୀ, ରହିବାକୁ ଜାଗା ମିଳିବ? ଗୋପୀ ଚମକି ପଡ଼ି ଅନାଇଲା। ଦୋକାନୀ ଆଗରେ 2 ଜଣ ବାଟୋଇ, ଯଥାଟି ପିନ୍ଧା, ମୁଣ୍ଡରେ ଗାମୁଛା ଗୁଡ଼ିଆ, ପିଠିରେ ସାନ ଗୋଟିଏ ବୋକଚା, କାନ୍ଧରେ ଡାଳପତ୍ର ଛତାଟିଏ। ଜଣେ ପୁରୁଷ, ତା ପଛଆଡ଼େ ଗୋଟିଏ ସ୍ତ୍ରୀ। ପାଟ ଶାଢ଼ୀ ଖଣ୍ଡିଏ ପିନ୍ଧା, କୁମ୍ଭକର୍ଣ୍ଣ ଧଡ଼ି ସୂତା ଶାଢ଼ୀ ଖଣ୍ଡିଏ ଚଉତା ହୋଇ ଉପରାଣ ପଡ଼ିଛି। ସର୍ବାଙ୍ଗ ଢଙ୍କା, କେବଳ ନାକର ଫୁଲଗଣା ଆଉ ନାଟମୟୂର ଦିଶୁଛି। ଲୋକେ କହନ୍ତି, ଭେକ ଥିଲେ ଭେକ। ଲୁଗାପଟାରୁ ଗୋପୀ ବୁଝିଗଲା ଆଣ୍ଟୁଆ ମହାଜନ। ଗୋପୀ ଚଞ୍ଚଳ ଦୋକାନ ପିଣ୍ଡାରୁ ଓହ୍ଲାଇ ପଡ଼ି 2 ଜଣଙ୍କୁ 2ଟି ଦଣ୍ଡବତ ହୋଇ କହିଲା, ଆଜ୍ଞା ଆସନ୍ତୁ, ଦୋକାନ ଉପରକୁ ଆସନ୍ତୁ, ରୋଷେଇ କରନ୍ତୁ, ସବୁ ସରଞ୍ଜାମ ଅଛି, ଦେବି। ଗୋପୀ ଦୁହିଁଙ୍କ ଗୋଡ଼କୁ ଅନାଇ 2 ଢାଳ ପାଣି ଦେଲା, ଆଉ ମେଲା ଘରେ ଛିଣ୍ଡା ପଟି ଖଣ୍ଡେ ମେଲାଇ ଦେଲା। ସ୍ତ୍ରୀ ଲୋକଟି ଆଗେ ଗୋଡ଼ ଧୋଇ ଓଦାଲୁଗା ପାଲଟି ପଟିରେ ଯାଇ ଚକା ପାଡ଼ି ବସିଲେ। ଦେହରେ ଅଳଙ୍କାରମାନ ଦେଖି ଗୋପୀ ଆଜ୍ଞା, ସାଆନ୍ତ, ସାଆନ୍ତାଣୀ ଇତ୍ୟାଦି ସମ୍ବୋଧନ କଥାମାନ ପ୍ରତି କଥା ଆଗରେ ବୋଲି ଯାଉଅଛି। ଏଣେ ସ୍ତ୍ରୀ ଲୋକଟି ଗୋପୀର ଭକ୍ତି ଦେଖି ଭାରି ଖୁସି ହୋଇଗଲେଣି। ପଣତ କାନିରୁ 4 ଅଣଟିଏ ଫିଟାଇ ଗୋପୀ ପାଖକୁ ଫୋପାଡ଼ି ଦେଇ କହିଲେ, ଏ ବୁଢ଼ା ପୁଅ, ରୋଷେଇ ସରଞ୍ଜାମ ଦେ। ଗୋପୀ ଲଣ୍ଡଭଣ୍ଡ ହୋଇ ସୁକୁଟି ଉଠେଇ ନେଇ 2 ହାତରେ ଲେଉଟା ଲେଉଟି କରି 2-3 ଥର ଦେଖିଲା। ତାହା ବାଦ୍ 2 ଥର ଚୁମା ଖାଇ 2 ଥର ମୁଣ୍ଡରେ ମାରି କୁଞ୍ଚ ତଳ କାନିରେ ବାନ୍ଧି ନାଇଁ ପାଖରେ ଖୋସିଦେଲା। ଗୋପୀର ମୁଖ ଦେଖି ଜଣାଯାଏ, ସେ ଆଉ ଥରେ ମନ ମଧ୍ୟରେ ବୋଲିଥିବ, ଆଜି ସକାଳେ କାହା ମୁହଁ ଚାହିଁଥିଲି, ସଉଦା ନ ନେଉଣୁ ସୁକିଟିଏ। ଦୋକାନ ଆରମ୍ଭ ଦିନରୁ ଏହା ନୂଆ କଥା। ଗୋପୀ ରୋଷେଇ ସରଞ୍ଜାମ ସମସ୍ତ ଅର୍ଥାତ୍ ଚାଉଳ, ଚୋପାଳିଆ, ବିରି, ଯାଇ, ଲୁଣ ଆଣି ଥୋଇଦେଇ ଆପେ ନିଆଁ ବରିହା ଫୁଙ୍କି ଚୁଲି ଲଗାଇଦେଲା। ସ୍ତ୍ରୀ ଲୋକଟି ଭାତ ରାନ୍ଧିବାକୁ ପୁରୁଷ ମାଠିଆ
ଡେବିରି ହାତରେ ଧରି ପାଣି ଆଣିବାକୁ ବାହାରିଲେ। ସ୍ତ୍ରୀ ଲୋକଟି କହିଲେ, ଆରେ ବୁଢ଼ା ପୁଅ, ଏଠି ଦୁଧ ଘିଅ ମିଳିବ? ଦୁଧ ଘିଅ ନହେଲେ ମୁଁ ଖାଏ ନାହିଁ। ଗୋପୀ କହିଲା, ଆଜ୍ଞା ସତ କଥା, ନ ମିଳିବାକୁ ସିନା ଏସବୁ କ'ଣ ଛାମୁଠା ବସିବା ଜିନିଷ? ଜଳଖିଆ ପାଇଁ ଆଚ୍ଛା କାଣ୍ଡିଆ ସରୁଚୁଡ଼ା ହୁଅନ୍ତା, ନିରୁତା ଗାଈ ଦୁଧ ହୁଅନ୍ତା, ନବାତ ନହିଲେ ଦକ୍ଷିଣୀ ନୂଆ ଗୁଡ଼ ହୁଅନ୍ତା, ଆଉ ଖନ୍ଦା ପାଇଁ ବଡ଼ ଶେଉଳ ନହିଲେ ବାଳିଆ ମାଛ, ବନ୍ତଳ କଦଳୀ, ମୁଗ ଯାଇ, ଦୁଧ ଘିଅ ହୁଅନ୍ତା। କ'ଣ କରିବି ଆଜ୍ଞା, ଏଇଟା ତ କାଙ୍ଗାଳ ଦେଶ। ଆପଣଙ୍କ ପଦାରବିନ୍ଦ ରଜ କିପରି ମୋ କପାଳକୁ ପଡ଼ିଗଲା। ଆଜ୍ଞା ଗୋଟା କେତେ ପଇସା ଦିଅନ୍ତୁ, ଗାଁ ବୁଲି ଦେଖେ। ସ୍ତ୍ରୀ ଲୋକଟି ପୁନର୍ବାର ଗୋଟିଏ ଶୁକି ଫୋପାଡ଼ି ଦେଲେ। ଗୋପୀ ପୂର୍ବ ପରି କାନିରେ ବାନ୍ଧି ଗ୍ରାମକୁ ଧାଇଁଲା। ରାତି ଅଧଘଡ଼ି ସମୟରେ ଗୋପୀର ସାନ ପୁଅ ବୃନ୍ଦାବନ ଖଣ୍ଡେ କଦଳୀପତ୍ର ଠୋଲାରେ 2-3 ତୋଳା ଘିଅ, ଗୋଟିଏ ମାଟି ଠେକିରେ ମାଣେ ଅନ୍ଦାଜ ଦୁଧ, ଯୋଡ଼ାଏ ବାଇଗଣ ଦୋକାନ ପିଣ୍ଡାରେ ଥୋଇଦେଇ କହିଲା, ଆଜ୍ଞା ବାପା ବଟେଇ ଦେଲା, ସେ ଅନ୍ଧାର କଣା ଆସିପାରିଲା ନାହିଁ। ଦୋକାନରେ ତୃତୀୟ ଲୋକ ନାହିଁ। ସ୍ତ୍ରୀ ଲୋକଟି ଭାତ ରାନ୍ଧୁଛି, ପୁରୁଷଟି ଯୋଗାଇ ଦେଉଛି। ଦୁହେଁ କଥାବାର୍ତ୍ତା ଆରମ୍ଭ କଲେ। ସ୍ତ୍ରୀ, ଶୁଣିଲୁରେ ଗୋବିନ୍ଦା, ଶୁଣିଲୁ ତ? କାନ ଲଗାଇ ଶୁଣିଲୁ ତ? ମୋତେ ସମସ୍ତେ ସାଆନ୍ତାଣୀ କହୁଥିଲି। ଯେଉଁଠିକି ଯିବି ସମସ୍ତେ ସାଆନ୍ତାଣୀ କହିବେ। ତୋତେ ସାଆନ୍ତ କିଏ କହୁଥିଲା? ଆରେ ଚାଲ କଟକକୁ ଚାଲ, ତୋତେ କ'ଣ କରିଦେବି ଦେଖିବୁ। ତୋତେ 4 ଦିନ ହେଲା ବୁଝେଇ ଥକିଲିଣି। ଗୋବିନ୍ଦା, ନା ଚମ୍ପା ସାଆନ୍ତାଣୀ, ଚାଲ ଆମ ଗାଁକୁ ଯିବା, ସେଇଠି ରହିବା, ବିଲବାଡ଼ି କିଣିବା, ଚାଷ କରିବା, ହଳିଆ ରଖିବା। ଚମ୍ପା, ଆରେ ସତେ ଲୋକେ ଯାହା କହନ୍ତି, ଅତି ନିଉଛଣା ଅନ୍ଧାର ରାତି, ଅତି ନିଉଛଣା ଭଣ୍ଡାରୀ ଜାତି। ବିଲବାଡ଼ି କ'ଣ ହେବରେ? ଆରେ ଯାହା ସାଙ୍ଗରେ ଆଣିଛି 100 ବରଷ 200 ବରଷ ବସି ଖାଇଲେ ତ ସରିବ ନାହିଁ। ଗୋବିନ୍ଦା, ନା ସେ କଥା ହେବ ନାହିଁ। ମୁଁ ଗାଁକୁ ଯିବି। ଘରୁ ଢେର ଦିନ ହେଲା ଖବର ପାଇନାହିଁ। ମୋ ମନ କେମିତି ଗୁଡ଼େଇ ତୁଡ଼େଇ ହେଉଛି। ନହିଲେ ମୋ ଭାଗ ଦିଅ, ମୁଁ ଯାଏଁ, ତୁମର ଯାହା ମନ କର। ଚମ୍ପା, ଭାଗ? ଭାଗ କ'ଣ? ଭାଇ ଭାଗ? ଆରେ ଯାହା କହନ୍ତି, ପଡ଼ୋଶିଣୀ ପିଠା ଦେଖି ରବାଇ ଖବାଇ, ଘଷି ଫଡ଼ାରେ ଗୁଡ଼ ଲଗାଇ, ଭଡ଼ ଭଡ଼ ଚୋବାଇ। ଧନ ସେଠି ଥିଲା ମୋର, ଏଠି ବି ମୋର। ମୁଁ କ'ଣ ଚୋରି କରି ଆଣିଛି? 7 ଦିନ ହେଲା ବରଷା ନାହିଁ, କାଦୁଅ ନାହିଁ। ଏ ଗାଁ ସେ ଗାଁ, ୟା ଓଳି ତା ଓଳି ବୁଲେଇ ମାରିଲାଣି। କହିଲୁ ସାଆନ୍ତ ପହଡ଼ ଘରେ କ'ଣ ରେ? 3 ଜାଗାରେ ସୁନା ଟଙ୍କା, କଳ ଟଙ୍କା, ସୁନା ଗହଣା ସବୁ ପୋତା ହୋଇଥିଲା। କିଏ ପୋତିଥିଲା? ନିଶୁଣ ରାତିରେ ମୁଁ ଗାତ ଖୋଳେ, ସାଆନ୍ତ ଓ ମୋ ଦୁହେଁ ପୋତୁ। ତୁ କ'ଣ ଜାଣିଥିଲୁ ଏସବୁ ମୋର ନା ଆଉ କାହାର? ଗୋବିନ୍ଦା, ଟଙ୍କା ତ ପୋତିଥିଲ, ସବୁ କରିଥିଲ, କଞ୍ଚି ନ ପାଇଥିଲେ କିଛି ପାଇଥାନ୍ତ କି? କଞ୍ଚି ଆଣିବା ବୁଦ୍ଧି କିଏ କାଢ଼ିଲା? ଚମ୍ପା, ଏହିକି ଏତେ ନା ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ? ବଡ଼ ବୁଦ୍ଧିଟା କାଢ଼ିଲାରେ, ମୋତେ ଆଉ ବୁଦ୍ଧି ଆସନ୍ତା ନାହିଁ। ଦେଖୁଛୁ ସେଦିନ ସାଆନ୍ତଙ୍କ ପଛେ ପଛେ ତତଲା ବାଲିରେ 2 କୋଶ ବାଟ ଧାଇଁ ଗୋଡ଼ରେ ଫୋଟକା ବାହାରି ପଡ଼ିଲା। କାନ୍ଦି କାନ୍ଦି ତୋଟି ବସିଗଲା। କହୁଛି କ'ଣ ନା ବୁଦ୍ଧି କହିଲି। ବୁଦ୍ଧିରେ ବୁଦ୍ଧି ନା ବଳେଇ ପଡ଼ି ଯାଉଛି କୁଦି। ଆଚ୍ଛା କହିଲୁ, ମୁଁ ଯେ ସେ ରାଣ୍ଡି ବ୍ରାହ୍ମଣୀ ସାଙ୍ଗରେ ସଙ୍ଗାତ ବସି ରାତିଏ ରହି ତା ଘରୁ ଜମିର ସନନ୍ଦ ଆଡ଼ଖୁର ଭିତରୁ ଘେନି ଆସିଲି, ସେ ବୁଦ୍ଧି ତୁ କହିଦେଇଥିଲୁ? ଗୋବିନ୍ଦା ଆଉ କିଛି ନ କହି ରୁଷି ଆସି ପିଣ୍ଡାରେ ବସିଲା। ଚମ୍ପା ମଧ୍ୟ ତୁନି। ଏକା ଚାହାଳିରେ ପାଠ, ଏକ ଅବଧାନର ଚାଟ। ଚତୁରା କଥା, କେହି କାହାକୁ ଊଣା ନୁହେଁ। ସହଜରେ କିଏ ପଛଘୁଞ୍ଚା ଦେବ? 2 ଜଣକୁ 2 ଜଣ ଚିହ୍ନନ୍ତି। ଚମ୍ପାର ଭାବନା, ଯଦି ଗୋବିନ୍ଦ ଘରକୁ ଯାଏ, ଟଙ୍କା ସୁନା ଗୁଡ଼ାକ ତା ହାତରୁ ଯାଇ ଭଣ୍ଡାରୀ ଘରେ ପଶି ପୁନର୍ବାର ହାତ ପୈଠ ହେବା ସହଜ ନୁହେଁ। ପୁଣି ଗୋବିନ୍ଦାର ମା ଆଉ ଭାର୍ଯ୍ୟା କଥା ମଧ୍ୟ ତା ମନରେ ପଡ଼ିଲା। ଏଣେ ଗୋବିନ୍ଦାର ଭାବନା, ଚମ୍ପା କଟକ ସହରରେ ପଶିଲେ ତାକୁ ଆୟତ୍ତ ରଖିବା ସହଜ ହେବ ନାହିଁ। ଅଇଁଠା ଖାଇ କୁକୁରୀ ଆଉ ଖଣ୍ଡିଏ ଅଇଁଠା ପତ୍ର ସମ୍ମୁଖରେ ଦେଖିଲେ
ପୂର୍ବପତ୍ର ଗୋଡ଼ରେ ଦଳି ଦେଇଯାଏ। ବିପରୀତମୁଖୀ ଦୁଇ ବଳ ସମାନ ହେଲେ ଦୁହେଁ ସ୍ୱ ସ୍ୱ ସ୍ଥାନରେ ସ୍ଥିର ହୋଇ ରହନ୍ତି। ରାତ୍ର ଅନ୍ଦାଜ 5 ଘଡ଼ି କି 6 ଘଡ଼ି। ଭାତ ଡାଲି ପ୍ରସ୍ତୁତ ହୋଇଗଲାଣି। ଚମ୍ପା ଅଳ୍ପ କାଳ ଛିଡ଼ା ହୋଇ କ'ଣ ଭାବିଲା। ପାଖକୁ ଆସି ସାକୁଲାଇ କହିଲା, ଦେଖ ଗୋବିନ୍ଦା, ତୁ ତ କହୁଛୁ ନଈ ଆରପାରିରେ 4 କୋଶ ବାଟରେ ତୋ ଘର। ହେଉ ଚାଲ, କଟକକୁ ଚାଲ। ମୁଁ କିଛି ଟଙ୍କା ଦେବି, ତୁ ଘରେ ଦେଇଯିବୁ। ତୁ ଯଦି ମୋ କଥା ନ ଶୁଣୁ, ଟଙ୍କା ତ ଟଙ୍କା, ସୁନା ତ ସୁନା, କାଣି କଉଡ଼ି ଧୋଇ ପାଣି ଟୋପାଏ। ବଡ଼ ଭୋକ ଲାଗିଲାଣି, ଖାଇବା। ଗୋବିନ୍ଦା ମଧ୍ୟ ଭୋକରେ କାଉଳି ହେଲା। ବୋଧହୁଏ ସେ ଏଥିରେ ଅଧା ରାଜି ହୋଇ ଉଠୁ ଉଠୁ ହେଉଥିଲା। ମାତ୍ର ଅନ୍ଧାରରେ ଚମ୍ପାକୁ ତ ଦିଶୁନାହିଁ। କିଛି ଜବାବ ନ ପାଇ ସେ ଭାରି ଖପା ହୋଇ କହିଲା, ମଲା ଯା, ପୋଇଲାଙ୍କୁ ସାଆନ୍ତ କହିଲେ ମୁଣ୍ଡରେ ଚଢ଼ାନ୍ତି। ଯା ମ ଯା, ଖାଇଲୁ ଖାଇଲୁ, ନ ଖାଇଲୁ ନାହିଁ। ଗୋବିନ୍ଦା ଉଠୁଥିଲା। ପୁନର୍ବାର ବସିପଡ଼ି ଚମ୍ପାକୁ ତରାଟି ମରାଟି ଚାହିଁଲା। ପାଞ୍ଚିଲା, ହଁ ମୁଁ ପୋଇଲା, ତୁ ସାଆନ୍ତାଣୀ। ମାତ୍ର ପାଟି ଫିଟାଇ କିଛି କହିଲା ନାହିଁ। ଗୋବିନ୍ଦା ଆପଣାର କେଡ଼େ ସୌଭାଗ୍ୟ ସ୍ୱପ୍ନ ଦେଖୁଥିଲା। କେତେ ବିଲବାଡ଼ି, କେତେ ବଳଦ ହଳିଆ, କେତେ ଦୁହାଳି ଗାଈ ଘରେ ବନ୍ଧା, କେତେ ଖାତକ ଟଙ୍କା କରଜ ନେବାକୁ ଆସି ଦୁଆରେ ବସିଛନ୍ତି। ସବୁଥିରୁ ଏକାବେଳକେ ନିରାଶ। ଦିନଯାକ ପାଣି କାଦୁଅରେ ବୁଲି ଥକା, ତା ଉପରେ ଭୋକ। ଗୋବିନ୍ଦା ଏତେବେଳେ ଯାଏ ମନ ଦୁଃଖରେ ବସି ଭାବୁଥିଲା। ବର୍ତ୍ତମାନ ଚମ୍ପା ପୋଇଲା କହିବାରୁ ତାଳୁରେ ବିଛା କାମୁଡ଼ିଲା ପରି ସର୍ବାଙ୍ଗ ଜଳୁଅଛି। କିଛି କହିପାରୁନାହିଁ। ସେ ଜାଣେ ତାପରି 2 ଜଣ ଲୋକ ବଳରେ ଚମ୍ପା ସାଙ୍ଗରେ ପାରିବେ ନାହିଁ। ସେ କେତେଥର ମଙ୍ଗରାଜ ଘର ଭେଣ୍ଡିଆ ହଳିଆମାନଙ୍କୁ ବାଡ଼େଇଥିବାର ନିଜ ଆଖିରେ ଦେଖିଛି। ତୁଷ ମଧ୍ୟରେ ନିଆଁ ଥିଲା ପରି ତା ମନକୁ ଭିତରେ ପୋଡ଼ି ପକାଉଅଛି।